ଏକ ଘରୋଇ ଇଞ୍ଜିନିୟରିଂ କଲେଜ କର୍ତ୍ତୃପକ୍ଷ ଷ୍ଟଡି ଲୁନ୍ ନାମରେ ଆଦିବାସୀ ଓ ହରିଜନ ବର୍ଗର ଛାତ୍ରଛାତ୍ରୀମାନଙ୍କୁ ଠକେଇ କରିଥିବା ଭଳି ସଙ୍ଗୀନ ଅଭିଯୋଗକୁ ନେଇ କଲେଜ ପରିସର ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ସରକାର ଏହି ବର୍ଗର ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ଷ୍ଟାଇପେଣ୍ଡ ପରିମାଣ ବୃଦ୍ଧି କରିଥିବା ସ୍ଥଳେ ସେମାନଙ୍କ ପାଇଁ ଷ୍ଟଡି ଲୁନ୍ର ଆବଶ୍ୟକତା ନଥିବା SC/ST ବର୍ଗର ଛାତ୍ରଛାତ୍ରୀମାନେ କହିଛନ୍ତି। ମାତ୍ର ଏପରି ସ୍ଥଳେ ତାଙ୍କର ବିନା ଅନୁମତି ଏବଂ ଅଜାଣତରେ ପ୍ରାୟ 470ରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ କଲେଜ କର୍ତ୍ତୃପକ୍ଷ ବ୍ୟାଙ୍କରୁ ଷ୍ଟଡି ଲୁନ୍ କରାଇ ନେଇଯାଇଥିବା ଭଳି ଗୁରୁତର ଅଭିଯୋଗ ଉଠାଇଛନ୍ତି ଛାତ୍ରଛାତ୍ରୀମାନେ। ତେଣୁ ଏବେ ଧୀରେ ଧୀରେ ଷ୍ଟଡି ଲୁନ୍ର ଗୁମର ଫିଟିବାରେ ଲାଗିଛି। ଏମିତିକି ଉଚ୍ଚଶିକ୍ଷା ପାଇଁ ଷ୍ଟୁଡେଣ୍ଟମାନଙ୍କ ଅଜାଣତରେ ସେମାନଙ୍କ ନାମରେ ହୋଇଛି କୋଟି କୋଟି ଟଙ୍କାର ଷ୍ଟଡି ଲୁନ୍, ଏବଂ ଏହି ଲୁନ୍ କରାଇଛନ୍ତି ଏକ ଘରୋଇ ଇଞ୍ଜିନିୟରିଂ କଲେଜର କର୍ତ୍ତୃପକ୍ଷ, ଯାହାକୁ ନେଇ ରାତିରେ ବର୍ଷାରେ ଭିଜି ଭିଜି ଦୀର୍ଘ 8 କିଲୋମିଟର ରାସ୍ତା ଚାଲି ଚାଲି ଅତିକ୍ରମ କରି ଛାତ୍ରମାନେ ଅଭିଯୋଗ କରିବା ପାଇଁ ମୁରୁଡ଼ା ଥାନାରେ ପହଞ୍ଚିଥିଲେ। ତେଣୁ ଉକ୍ତ ଘଟଣାରେ ପୁଲିସ ବିଭାଗ ପକ୍ଷରୁ ହସ୍ତକ୍ଷେପ କରାଯିବା ପରେ ପିଲାମାନେ ହଷ୍ଟେଲ ଫେରିଯାଇଥିଲେ। ତେବେ ଏହି ଘଟଣା ପରେ କଲେଜ କର୍ତ୍ତୃପକ୍ଷ ପିଲାମାନଙ୍କୁ ଖାଇବାକୁ ନଦେବାରୁ ସେମାନେ ପୁଣି ଥରେ ମଙ୍ଗଳବାର ଦିନ ଗୋଟାଏ ସମୟରେ ଚିତ୍ରଡ଼ାଠାରୁ ବାରିପଦା ପର୍ଯ୍ୟନ୍ତ ଦୀର୍ଘ 30 କିଲୋମିଟର ରାସ୍ତା ବର୍ଷାରେ ଭିଜି ଭିଜି ଛାତ୍ରମାନେ ପୁଣି ଅଭିଯୋଗ କରିବା ପାଇଁ ପହଞ୍ଚିଥିବାର ଦେଖିବାକୁ ମିଳିଥିଲା। ତେଣୁ ଏଥିପ୍ରତି ଶିକ୍ଷା ବିଭାଗ ଯଥାଶୀଘ୍ର ଦୃଷ୍ଟି ଦେଇ ପିଲାମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଦାବି ହେଉଛି। କ'ଣ ପାଇଁ କଲେଜରୁ ରାତି ଅଧ୍ୟା ଚାଲିଛନ୍ତି ଥାନାରେ ପହଞ୍ଚିଲେ? ଆମକୁ ଏଲାଉ କରୁନାହାନ୍ତି କଲେଜରେ। କ'ଣ କାରଣ କ'ଣ ହେଇଛି? ଆମେ ଯାଇଥିଲୁ ବାରିପଦାକୁ, ସେଥିପାଇଁ ଲେଟ୍ରେ ପହଞ୍ଚିଛୁ। 6ଟା ପରେ ଗେଟ୍ ଏଲାଉ ନାହାନ୍ତି, ଆଜି ରୁଲ୍ ରେଗୁଲେସନ୍ ଚାଲୁ କରିଛନ୍ତି, ଆମକୁ ଏଲାଉ କରୁନାହାନ୍ତି। କ'ଣ କ'ଣ କାରଣ? କାରଣ ହେଉଛି ଆମେ ହଠାତ୍ ଜାଣିବାକୁ ପାଇଲୁ ଯେ ଆମ ନାଁରେ ଲୋନ୍ ଅଛି, ସେଥିପାଇଁ ଆମେ କଲେଜ ଯାଇଥିଲୁ, ବାରିପଦା ଯାଇଥିଲୁ ବ୍ୟାଙ୍କକୁ। ବ୍ୟାଙ୍କରୁ ସବୁ ଷ୍ଟେଟମେଣ୍ଟ କାଢ଼ି ଆଣିଛୁ, ଆସିଲା ପରେ ଆମ ଆସିବା ପାଇଁ ଲେଟ୍ ହେଇଗଲା, ବ୍ୟାଙ୍କରୁ ଆମକୁ ଲେଟ୍ କରିଦେଲେ, ତ ଆସିତେ ଲେଟ୍ ହେଲା, ଆମକୁ ପଛେଇ ଏଲାଉ କରୁନାହାନ୍ତି ତା ଭିତରକୁ। ଆମ ନାଁରେ ଫ୍ରଡ୍ ଷ୍ଟଡି ଲୋନ୍ ହେଇଛି, ଆମେ ବି ଜାଣିନୁ, ଗାର୍ଡିଆନ୍ ବି ଜାଣିନାହାନ୍ତି, ବିନା ପରିମାଣ ସାର୍। ଆମ ନାଁରେ କ'ଣ ସବୁ ବିଜୟ ବ୍ୟାଙ୍କ ବାରିପଦା ବ୍ରାଞ୍ଚ। କେତେଜଣ ପିଲା ଏମିତି ଲୋନ୍ ହେଇଛି? କହିଲେ ପିଲା ସମସ୍ତଙ୍କର ହେଇଛି, SC/ST ଯେମାନଙ୍କ ଷ୍ଟାଇପେଣ୍ଡ ଅଛି ସମସ୍ତଙ୍କର ହେଇଛି। ଆଜ୍ଞା, ଫିଗର କେତେ ଖଣ୍ଡେ? ଫିଗର ଷ୍ଟେଟମେଣ୍ଟ ସବୁ ନିକାଲେ। ନିକାଲନେ କେ ବାଦ ଆମକୁ ବହୁତ ଟାଇମ୍ ହୁଆ, ଶାମ ହୋଗି ଆମକୁ ଆତେ ଆତେ 7:30 ଜେସେ ବଜି ଗିଆ। ଫିର ଜବ ଆମକୁ ଆଏ ତ ଗେଟ୍ ବନ୍ଦ ଥା, ବୋଲତା ହେ କି ତୁମ ଲୋକ ଟାଇମ୍ ଖତମ ହୋ ଗିଆ, ଓଭର ହୋ ଗିଆ, ରେଷ୍ଟ ଟିକେଟ୍ କରି ଦିଆ ଡାଇରେକ୍ଟ। ଆମ ଲୋକ ନୋଟିସ୍ ନିକଲ ଗିଆ ଆଧା ଘଣ୍ଟା ମେ କି ତୁମ ଲୋକ ଯୋ ଯୋ ବିନା ପରମିଶନ ସେ ଗିଆ ହେ, ଆମେ ପରମିଶନ ମାଙ୍ଗେ ଥାଏ, ଲେକିନ ମ୍ୟାଡ଼ାମ କୁଛ ଅର୍ ବୋଲତି ହେ କି ଚଲୋ ଡିସ୍କସ୍ କରତେ ବଗେରା ବଗେରା କ୍ୟା ସବ ବୋ ରହେ। ନାମ କ୍ୟା ହେ? जेमा मंत्री। आपको कैसे पता चला आपके नाम पर लोन हुआ है? इंस्टीट्यूट में हम लोग का स्टूडेंट का डिस्कशन हुआ, डिस्कस कर रहे थे फ्रेंड लोग के साथ, तो लोग बता दिए हम लोग को, कंफर्म करने के लिए गए थे। कितने रुपए आपका अकाउंट में लोन? मेरा अभी हुआ है 1,00,000। इसका जिम्मेदार कौन है आप समझ रहे? मैडम है, कॉलेज से जोसेफ हो रहा, कॉलेज वाला है, बैंक वाले है, वेलफेयर डिपार्टमेंट है। ମୟୂରଭଞ୍ଜ ଜିଲ୍ଲାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ।